ଉତ୍କଳର ପ୍ରତାପୀ ଗଜପତି ମାନଙ୍କର ଶ୍ରୀକ୍ଷେତ୍ର ବାଲିସାହି ସ୍ଥ ପୁରୁଣା ନଅରର ଇଷ୍ଟ ଦେବୀ ମା ଶ୍ୟାମାକାଳୀଙ୍କ ମନ୍ଦିରରେ ଗତ ହେରାପଞ୍ଚମୀ ଠାରୁ ଆରମ୍ଭ ହୋଇଥିବା 48ତମ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ସହ ସୋମବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ବିଶ୍ୱର କଲ୍ୟାଣ ଲକ୍ଷ୍ୟରେ ଯଜମାନ ଓ ଭକ୍ତମାନଙ୍କ ସହଯୋଗରେ ଗତ 48 ବର୍ଷ ଧରି ନିୟମିତ ଆୟୋଜିତ ହୋଇଆସୁଥିବା ଏହି ଧର୍ମାନୁଷ୍ଠାନରେ ପଣ୍ଡିତ ରବିଚରଣ ରଥ ଆଚାର୍ଯ୍ୟ, ମନ୍ଦିରର ପୂଜକ ପଣ୍ଡିତ ଭବାନୀ ଶଙ୍କର ମିଶ୍ର ଉପାଚାର୍ଯ୍ୟ, ପଣ୍ଡିତ ଶରତ ଚନ୍ଦ୍ର ଷଡ଼ଙ୍ଗୀ ପ୍ରଚାରକ, ପଣ୍ଡିତ ସନ୍ତୋଷ ମିଶ୍ର ଉପପ୍ରଚାରକ, ପଣ୍ଡିତ ମନୋରଞ୍ଜନ ରଥ ଚରୁଆଚାର୍ଯ୍ୟ, ପଣ୍ଡିତ ବିରଞ୍ଚି ନାରାୟଣ ମିଶ୍ର ସମାଧିଚାର୍ଯ୍ୟ, ପଣ୍ଡିତ ଜଗଜ୍ୟୋତି ରଥ ଚଣ୍ଡିପାଟକ ଏବଂ ପଣ୍ଡିତ ବାସୁଦେବ ମହାପାତ୍ର ବ୍ରହ୍ମ ଭାବେ ନିଷ୍ଠାର ସହ ଦାୟିତ୍ୱ ନିର୍ବାହ କରିଥିଲେ। ବିଶିଷ୍ଟ ପଣ୍ଡିତ ଡକ୍ଟର ଦିବାକର ମହାପାତ୍ର ଓ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସଙ୍କ ସମେତ ଅନେକ ଧର୍ମପ୍ରାଣ ଜନତା ପୂର୍ଣ୍ଣାହୁତି ସମୟରେ ଉପସ୍ଥିତ ଥିଲେ। ପାଚକ ଅବନୀ ଶଙ୍କର ମିଶ୍ର ଓ ଉପପାଚକ ନୀଳାଚରଣ ପଣ୍ଡା, ପଣ୍ଡିତ ଶିବାନୀ ଶଙ୍କର ମିଶ୍ର, ପଣ୍ଡିତ ଚଣ୍ଡୀ ଶଙ୍କର ମିଶ୍ର, ଶଙ୍କର ସାହୁ ଏବଂ ପଣ୍ଡିତ ଶିବପ୍ରସାଦ ଦାସ ପ୍ରମୁଖ ଧର୍ମାନୁଷ୍ଠାନର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଓଂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଓଂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। कपालिनी दुर्गा क्षमा शिवा धात्री स्वाहा स्वधा नमोस्तुते। ओम जयंती मंगला कपालिनी दुर्गा क्षमा शिवा धात्री स्वाहा स्वधा नमोस्तुते। ओम जयंती मंगला काली भद्रकाली कपालिनी क्षमा शिवा धात्री स्वाहा स्वधा नमोस्तुते। मु पंडित रविचरण रथ आउ संस्कृत विश्वविद्यालय गवेषणा अधिकारी पे रिटायर हो आज्ञा माँ श्यामाकाली हूँ राजा इष्टदेवी एटी राजा पुराणा नहर थी राजा नहर ये राजा इष्टदेवी श्यामाकाली ଶ୍ୟାମାକାଳୀଙ୍କ ରାଜା ଏଇ ଯେଉଁ ରାଜା ଯେତେ ଓଡ଼ିଶାର ଉଚ୍ଚ ଗଜପତି ବଂଶ ଥିଲେ ଏ ତାଙ୍କ ଶ୍ୟାମାକାଳୀଙ୍କୁ ପୂଜା କରନ୍ତି। ଶ୍ୟାମାକାଳୀଙ୍କର ଯେତେକ ତାଙ୍କର ଯେଉଁ ଯୁଦ୍ଧ ଯେତେବେଳେ ଅନୁକୂଳ ହୁଏ ଶ୍ୟାମାକାଳୀଙ୍କ ପୀଠରେ ପୂଜା କରି ଅନୁକୂଳ କରି ଯୁଦ୍ଧ ଅନୁକୂଳ କରନ୍ତି। ତେଣୁ ତାଙ୍କର ଇଷ୍ଟଦେବୀ ଶ୍ୟାମାକାଳୀ ଏବଂ ଅଷ୍ଟସମୂହ ଇଷ୍ଟଦେବତା ଅଷ୍ଟମୀ ଏଠି ଶ୍ୟାମାକାଳୀଙ୍କର ଯେଉଁ ପୀଠ ଏ ଶ୍ୟାମାକାଳୀଙ୍କ ପୀଠ ଶ୍ୟାମାକାଳୀ ଅବହେଳିତ ରାଜାଙ୍କ ଯେତେବେଳେ ଗଭର୍ଣ୍ଣମେଣ୍ଟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆସିଲା ରାଜାଙ୍କର ଦୌରା ରାଜାଙ୍କର କମିଗଲା ରାଜାଙ୍କୁ ଆଉ କେହି ପଚାରିଲେନି। ତେଣୁ ଶ୍ୟାମାକାଳୀଙ୍କୁ ଅବହେଳିତ କରିଥିଲେ ତାଙ୍କର ଏଇ ଯେଉଁ ଯେଉଁ ଆମର ଯେଉଁ ଶ୍ୟାମାକାଳୀଙ୍କ ସେବକ ଯିଏ ତାଙ୍କ ନିଧି ମିଶ୍ର ତାଙ୍କର ଭବାନୀ ଶଙ୍କର ମିଶ୍ର ତାଙ୍କର ଯେଉଁ ତାଙ୍କ ନାଁ ହେଉଛି ଆମର ତାଙ୍କର ଯେଉଁ ଜେଜେବାପା ସେ ନିଧି ମିଶ୍ର ଥିଲେ ଏ ଶ୍ୟାମାକାଳୀ ଅବହେଳିତ କରିଥିଲେ ତାଙ୍କୁ ଆଣି ଏଇ ଭେରା ପହଞ୍ଚିବା ଦିନ ସେ ଏଇଠି ପ୍ରତିଷ୍ଠିତ କରିଥିଲେ। ତେଣୁ ସେଇଦିନଠୁ ସେ ଏଇଠି ପ୍ରତିବର୍ଷ ଯଜ୍ଞ 47-48 ବର୍ଷ ହେଲାଣି ସେଇଦିନ ସେ ଯଜ୍ଞ ହୁଏ ଏଠି ଶ୍ୟାମାକାଳୀ ପୀଠ ହେରା ପହଞ୍ଚିବା ଦିନ ଯଜ୍ଞ ହୁଏ।
କିଛି ନହେଲେ ମଧ୍ୟ ଆମେ ଯଦି କିଛି ନହେଲେ ଆମେ ଯେଉଁ ଯଜ୍ଞ ହେଉଛି ଯଜମାନ ମାନେ ଭକ୍ତମାନେ ଦେଉଛନ୍ତି ଆମ କାମ ହେଇଯାଉଛି। ଭଗବତୀ ମା ଶ୍ୟାମାକାଳୀଙ୍କର ବାର୍ଷିକ ଯଜ୍ଞ। ମା ଶ୍ୟାମାକାଳୀ ଜଗତରେ କଲ୍ୟାଣ କରନ୍ତି। ଏ ପ୍ରାଣୀ ସମାଜର ଉଦ୍ଧାରକାରିଣୀ ସେ ମା ଶ୍ୟାମାକାଳୀଙ୍କର ପୀଠରେ ବହୁ କାଳରୁ ଇଏ ଯଜ୍ଞ ବାର୍ଷିକ ଯଜ୍ଞ ଚାଲିଆସୁଛି। ମୋର ମନେ ଅଛି ଏଠାରେ ଯେ ବିଶିଷ୍ଟ ପଣ୍ଡିତମାନେ ଥିଲେ ସେତେବେଳେ ମୁଁ ମଧ୍ୟ ତାଙ୍କ ସହିତ ଏଠି ଆସିକରି ଏଇ ଯଜ୍ଞ ଆରମ୍ଭ କରିଥିଲୁ ଆମେ। ଆଜି ଏ ବହୁତ 48 ବର୍ଷରେ ପଦାର୍ପଣ କରୁଛି। ତେଣୁ ଇଏ ହେଉଛି ମାଆର ହିଁ ମହିମା। ଏ ପର୍ଯ୍ୟନ୍ତ ଅକ୍ଷୁର୍ଣ୍ଣ ଭାବରେ ଏ ଯଜ୍ଞ ପରିଚାଳନା କରାଯାଉଛି ଇଏ କିଛି କମ୍ ଛୋଟ କଥା ନୁହଁ। ତେଣୁ ମାଆର ଆଶୀର୍ବାଦ ଆମମାନଙ୍କ ସମସ୍ତ ଉପରେ ପଡ଼ୁ। ଯଜ୍ଞ ହିଁ ସମସ୍ତଙ୍କର କଲ୍ୟାଣ କରିଥାଏ। କାରଣ ଯଜ୍ଞାତ୍ ଭବତି ପର୍ଜନ୍ୟ ପର୍ଜନ୍ୟା ଦାନ ସମ୍ଭବ ହେ ଅନ୍ନାତ୍ ଭବତି ଭୂତାନି ଯଜ୍ଞ କର୍ମ ସମୁଦ୍ଭବ। ତେଣୁ ଏ ଯଜ୍ଞ ଦ୍ୱାରା ସମସ୍ତ ପ୍ରାଣୀ ସମାଜର ମଙ୍ଗଳ ହୋଇଥାଏ। ସମସ୍ତ ପ୍ରାଣୀମାନଙ୍କୁ ଅନ୍ନ ପ୍ରାପ୍ତି ହୋଇଥାଏ ଏବଂ ଜଳ ପ୍ରାପ୍ତି ହୋଇଥାଏ। ତେଣୁ ଏହି ବାର୍ଷିକ ଯଜ୍ଞ ସମସ୍ତଙ୍କର କଲ୍ୟାଣକାରିଣୀ ହେଉ ଏବଂ ଏହି ଯଜ୍ଞରେ ମା ଭଗବତୀ ଶ୍ୟାମାକାଳୀ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଦେଶର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମୋର କାମନା ଏବଂ ପ୍ରାର୍ଥନା। ଇଏ ତ ମାଆଙ୍କର ହେଲା, ଇଏ ତ ଏଇ ବର୍ଷରେ 48 ବର୍ଷ ହେଉଛି। 75 ମସିହାରୁ ଯଜ୍ଞ ଆରମ୍ଭ ହୋଇଛି। ଇଏ ଏଇଟା ହେଲା 48 ବର୍ଷ। ଏଇଠି ମାଆଙ୍କର ହେଲା 3 ଯଜ୍ଞ ହେଉଛି। ଆମର ହୋଇଥିଲା ଶୁକ୍ରବାର ଦିନ ହୋଇଥିଲା ଅଙ୍କୁରାରୋପଣ, ଶନିବାର ଦିନ ଆରମ୍ଭ ହୋଇଥିଲା, ଶନିବାର ରବିବାର ସୋମବାର ଆଜି ହେଲା ପୂର୍ଣ୍ଣାହୁତି। ଏଇନେ ସବୁ ଯାଇକିରି ପୂର୍ଣ୍ଣାହୁତି ହେଉଛି। ମାଆ ତ ହେଉଛନ୍ତି ଆନନ୍ଦମୟୀ, ଯେ ସର୍ବମୟୀ। ମାଆର ବିଷୟରେ କ'ଣ କହିବି ମୁଁ? ମାଆ ହେଉଛନ୍ତି କାଳୀ, ହେଉଛନ୍ତି ଦୁଇ ପ୍ରକାର କାଳୀ। ଗୋଟେ ହେଲା ଅବରୂଢ଼ କାଳୀ, ଆଉ ଗୋଟେ ପ୍ରତ୍ୟାରୂଢ଼ କାଳୀ। ମାଆ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ପ୍ରତ୍ୟାରୂଢ଼ କାଳୀ, ଇଏ ହେଲା ଅବରୂଢ଼ କାଳୀ। ଅବରୂଢ଼ କାଳୀ ଆଉ ପ୍ରତ୍ୟାରୂଢ଼ କାଳୀ ଭିତରେ ଯେଉଁ କାଳୀମାନେ ଶିବଙ୍କର ହୃଦୟରେ ଦକ୍ଷିଣ କୋଡ଼ ପକାଇଥାନ୍ତି ସେଇ ହେଉଛନ୍ତି ପ୍ରତ୍ୟାରୂଢ଼ କାଳୀ। ଆଉ ଯେଉଁ ଦେବୀ ଶିବଙ୍କର ବକ୍ଷସ୍ଥଳରେ ବାମ ପାଦ ଦେଇଛି ସେ ଅବରୂଢ଼ କାଳୀ। ଅବରୂଢ଼ କାଳୀ ସବୁ ରୂପ ଧରିପାରେ, ଯେଉଁ ପ୍ରକାର ତାକୁ କରାଯାଏ, କିନ୍ତୁ ପ୍ରତ୍ୟାରୂଢ଼ ସେ କରିପାରେ। ଇଏ ମା ଶ୍ୟାମାକାଳୀ ଯାହା ମନସ୍କାମନା କରିବ ତାହା ପୂର୍ଣ୍ଣ ହେବ। ଚାଲିଛି ଏମିତି ଆଉ।